ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନମ୍ ତ୍ୱଙ୍ଗତି ଶ୍ରୀ ପରମେଶ୍ୱର। ପ୍ରଭୁ ପରମେଶ୍ୱର ମହାଦେବଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ, ମା ପାର୍ବତୀ ଦେବୀଙ୍କ ପଦ୍ମରେ ମଧ୍ୟ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜିର ସକାଳର ପ୍ରାତକାଳୀନ ଶୁଭେଚ୍ଛା, ଶୁଭକାମନା ତଥା ସୁପ୍ରଭାତ ଜଣାଇ ପ୍ରିୟର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବା ଆଜି ଯେଉଁ ରହିଛି 20 ତାରିଖ, ଦଶମୀ ତିଥି, କୃଷ୍ଣପକ୍ଷ, ସୋମବାର, ଆଜି ଦିନରେ କ'ଣ ରହିଛି ମେଷ ରାଶି ଏବଂ ବୃଷ ରାଶିର ଫଳାଫଳ। ଦୁଇ ଦୁଇଟି ରାଶି କରି ଆଲୋଚନା କରିବା। ମେଷ ରାଶିର ଆଜି ଦିନଟି ଭଲ ରହିଥିବା ବେଳେ ବୃଷ ରାଶିର ମଧ୍ୟ ଭଲ ଫଳ ରହିଛି। ତେବେ ଏହି ଦୁଇଟି ରାଶିର ଆଜି ସାମାନ୍ୟତମ ପ୍ରତିକାରର ଆବଶ୍ୟକତା ରହିଛି। ଯଥା ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି 7 ଗୋଟି ମନ୍ଦାର ଫୁଲ ମା ପାର୍ବତୀ ଦେବୀଙ୍କ ପାଖରେ ଅର୍ପଣ କରିବା ସମୟରେ, ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ଗାଈର ଦ୍ରବ୍ୟ ଯଥା କ୍ଷୀର, ଦହି, ଏଇ ପ୍ରକାରର କିଛି ଦ୍ରବ୍ୟ ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ଅଭିଷେକ କରାନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା ମିଥୁନ ରାଶି ତଥା କର୍କଟ ରାଶିର ଫଳାଫଳ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ମିଶ୍ରିତ ଫଳ ପ୍ରଦାନ କରୁଥିବା ବେଳେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ସଂଯୋଗ ରହିଛି। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯେଉଁ କାର୍ଯ୍ୟ କରୁଛନ୍ତି ଚିନ୍ତା କରି କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ଯେତେବେଳେ ପ୍ରାତଃକାଳରେ ଗୃହରୁ ବାହାରୁଛନ୍ତି, କିଛି 9 ଗୋଟି ଦୁବ ଆପଣଙ୍କ ସାଙ୍ଗରେ ନେଇ ବାହାରନ୍ତୁ, କାର୍ଯ୍ୟଟି ସଫଳତା ପ୍ରାପ୍ତି କରିପାରିବେ। ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ବାଧା ସୃଷ୍ଟି କରୁଥିବା ବେଳେ କନ୍ୟା ରାଶି ମଧ୍ୟ ମିଶ୍ରିତ ଫଳ ପ୍ରାପ୍ତି କରିବେ। ତେବେ ପ୍ରତିକାର ସ୍ୱରୂପ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରାତଃକାଳରେ ମା ଯେଉଁ ସର୍ବମଙ୍ଗଳା ସ୍ତୁତି ରହିଛି ତାକୁ ପାଠ କରନ୍ତୁ, ତଥା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କିଛି ବିଲ୍ୱପତ୍ର ଆଜି ଶଙ୍କର ଭଗବାନଙ୍କର ପାଖରେ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ତୁଳା ରାଶି, ବିଛା ରାଶି ବିଷୟରେ ଜାଣିବା। ତୁଳା ରାଶିର ଆଜି ଭଲ ରହିଥିବା ବେଳେ ବିଛା ରାଶିର ମଧ୍ୟ ଅତି ଉତ୍ତମ ଫଳ ରହିଛି। ଯଥା ଆଜି ଦିନରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ ଏବଂ ଆପଣଙ୍କର ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ବିଛା ରାଶି ସାମାନ୍ୟତମ ମିଶ୍ରିତ ଫଳ ରହିଛି। ଦିନର ଯେଉଁ ଶେଷ ଭାଗ ରହିଛି ସେହି ସମୟରେ କିଛି ଶୁଭ ଖବର ପ୍ରାପ୍ତି ହେବ। ତେବେ ପ୍ରତିକାର ସ୍ୱରୂପ ଆପଣ ଆଜି ଦିନରେ ଉଭୟ ରାଶି ଶଙ୍କର ଭଗବାନଙ୍କ ନିକଟରେ କିଛି ବିଲ୍ୱପତ୍ର, ଶମୀପତ୍ର ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଧନୁରାଶି, ମକର ରାଶିର କ'ଣ ରହିଛି ଫଳାଫଳ ଆସନ୍ତୁ ଜାଣିବା। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ଏମିତି କିଛି କଥା କହିବେ ଯେଉଁ କଥାକୁ ନେଇ ପରିବାର ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହେବ। ତେଣୁ ଯଦି ସେଇଭଳି କିଛି ପରିସ୍ଥିତି ଉପୁଜୁଛି ଆପଣ ସେଠୁ ନିବୃତ୍ତ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ରହିବ। ତେବେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ସଂଯୋଗ ରହିଛି, ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ। ପ୍ରତିକାର ସ୍ୱରୂପ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ କୌଣସି ଗୋଟିଏ ଯେଉଁ ରହିଛନ୍ତି ଦେବୀ ମନ୍ଦିର ଯଥା ଆପଣଙ୍କ ଗାଁର ଗ୍ରାମ ଦେବତୀଙ୍କ ମନ୍ଦିରରେ କିଛି ହଳଦିଆ ରଙ୍ଗର ସ୍ୱର୍ଣ୍ଣ ଚମ୍ପା ଅର୍ପଣ କରନ୍ତୁ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଗୃହରୁ ବାହାରିବା ସମୟରେ ଗୁରୁଜନମାନଙ୍କର ପାଦ ସ୍ପର୍ଶ କରି ବାହାରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା କୁମ୍ଭ ରାଶି ତଥା ମୀନ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି ସାମାନ୍ୟତମ ଅସୁସ୍ଥତା ଅନୁଭବ କରିବେ। ପ୍ରତିକାର ସ୍ୱରୂପ ରୋଗାନ ଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମାଶ୍ରିତାନାମ ନ ବିପନ୍ନ ରାଣା ତ୍ୱାମାଶ୍ରିତା ହ୍ୟାଶ୍ରୟତାମ ପ୍ରୟାନ୍ତି, ଏହି ମନ୍ତ୍ରକୁ ଆଜି 7 ଥର ପାଠ କରନ୍ତୁ, ଦିନଟି ଭଲରେ କଟିବ। ଏ ତ ଥିଲେ 12ଟି ରାଶିର ଉପସ୍ଥାପନା। ଏବେ ଜାଣିବା ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ, ରେଲୱେ, ଏଇସବୁ ଯେଉଁ ରହିଛି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ବାରମ୍ବାର ଦେଉଛନ୍ତି, କୃତକାର୍ଯ୍ୟ ହେଉନାହାନ୍ତି, ତେବେ କ'ଣ କରିବେ ପ୍ରତିକାର? ପ୍ରତିକାର ସ୍ୱରୂପ ଆପଣ ଗୃହର ଉତ୍ତର ଦିଗରେ ସମସ୍ତ ପାଠ୍ୟ ସରଞ୍ଜାମ ରଖି ସେହି ସ୍ଥାନରେ ଆପଣ ବସି ଅଧ୍ୟୟନ କରନ୍ତୁ, ମୁଖଟି ପୂର୍ବକୁ ରଖନ୍ତୁ, ନିଶ୍ଚିତ ସଫଳତା ପାଇପାରିବେ। ତେବେ ଯଦି କୌଣସି ପ୍ରକାରର ସମସ୍ୟା ଆସୁଛି ଯାହାକୁ ପ୍ରତିକାର କରିବା ପରେ ମଧ୍ୟ ସମାଧାନ ହେଉନାହିଁ, ତେବେ ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ଭବାନୀ।